ଋତୁ ପରାକ୍ରମ ତୋର ଦେବ ମାନେ ବ୍ୟବଚର ତ ମହିମା କର୍ଣ୍ଣେ ପୁଣି ଧରିବେ ଭବ ଜଳ ପ୍ରାଣୀ ସୁଜନି ଶୁଣ ସୁଦର୍ଶିତ ଭାଷା ପ୍ରବନ୍ଧେ ଭାଗବତ କହି ପୁର ଜଗନ୍ନାଥ ଏ ପୃଥ୍ୱୀ ରାଜାର ଚରିତ୍ର ଶ୍ରୀମଦବାସ ମହାପ୍ରାଣ ପରମ ଚୈତନ୍ୟ ଅଦ୍ୟ ପୃଥିବୀ ନାମ ଉତ୍କୃଷ୍ଟମ ନାମ ଷୋଡ଼ଶୋଧ୍ୟାୟ ସପ୍ତଦଶୋଧ୍ୟାୟ ମହିଗ୍ରାସରେ ଶସ୍ୟ ବୀଜ ମାରି ଧାଇଁଲେ ପୃଥ୍ୱୀରାଜ ଭୟ ଧରୁଣା କଲା ତବ ସତରେ ଅଧ୍ୟାର ପୁଷ୍ପାବ ମିତ୍ରବାଦ ହେମନ୍ତ ପୃଥ୍ୱୀରାଜା ବୋଲି ସୁତମାଗଧ ଏକ ତୁଲେ ଭବିଷ୍ୟ କଲେ ଯେତେ ସ୍ଥିତି ଶୁଣି ସାନନ୍ଦେ ନରପତି ଆତ୍ମାର ଗୁଣ କର୍ମ ଶୁଣି ସନ୍ତୋଷ ମନେ ପୁଣି ବାଧ୍ୟ ସୁଖ ଦେଲା ଅନେକ ମତେ ମାନ୍ୟ କଲା ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ମାତ୍ୟ ପୁରୋହିତ ଜନ ସକଳ ଜନ ବୋଧା ଆଣି ସନ୍ତୋଷ କଲା ନୃପମଣି ବିଭୁବାଦ ହେମନ୍ତ ଗୁରୁ ରୂପ ଧରି କ୍ଷୀରସ୍ତ ବିରାବ ସୁନ୍ଦରୀ ସୁବାଦିତ ଉତ୍ତରୀ ଶିର ମହିମ ତାର ଜାଣି ତାହାକୁ ସମେତ ଦୁଇଲା ଧୋନି ମତାଚାର ଜଳ ସୁବାଦିତ ବିକ୍ରମ କଲା ସମ କିଏ ଅସୁମେଧ କଲା ଇନ୍ଦ୍ର କୃପାଇ ଅସନେଲା ସନସ କୁମାରକ ମିଳେ ବ୍ରହ୍ମସମାଧି କେତେ କାଳେ ତାଙ୍କ ତମୁ ଜ୍ଞାନ ପାଇ ପଛ ଟେକି ଗତିକୁ ପାଇ କିଏ ପ୍ରଭୁ ନର ହରି ଜଗତ ପୃଥୁରୂପ ଧରି ସୁପୁଣ୍ୟ କଥା ବିଚାରିଲେ ସୁଯୋଗ ଜଗତ ରଖିଲେ ସେ କଥା କହ ମୁନି ମତେ ନିକଟ ସେ ଲୋକ ଉଚିତେ କେମିତି ପୃଥୁରୂପ ହରି ଦୋହନ କଲେ ବସୁନ୍ଧରୀ ବିଷ୍ଣୁମତ ସେ ଗୁଣସାର ଚାଚୁନି ନିଶ୍ଚରେ ସଂସାର ଏକୁଟା ହେମନ୍ତ ବିଦୁର ବଚନ ମୈତ୍ରୀ ମୁନି ତ ସମାନେ ପ୍ରଶଂସି ବିଦୁର ବଚନ କହେ ପରାଶର ନନ୍ଦନ ପତ୍ରୁବାଦ ଋଣ ବିଦୁର ଏକ ମନେ ପୃଥୁକୁ ମିଳି ବିପ୍ରଜନେ ବିଧାନ ଅଭିଷେକ କଲେ ଜନପର ଯା ଏକ ମିଳି ସକଳ ହୋଇ ଏକ ମନ ମିଳିଲେ ପୃଥ ସନ୍ନିଧାନ କହନ୍ତି ଶିରେ କର ଦେଇ କୁଦା ଏକ କାପ ଦେଇ କୁଦା ନଳ ଦେହ ମନେ ବୃକ୍ଷ ଗୋଟାରେ ଅଗ୍ନିଜନେ ଏସବୁ କରତୁ କାରଣ ସପାଦେ ବସିବି ଚରଣ କୁଦାନ ସେ ଆମ୍ବ ଦେ ଆମ୍ବ କର୍ଣ୍ଣ ବୃତ୍ତି ଦିଅ କୁଦା ରହି ଆମ୍ବ ପ୍ରାଣ ବୋଧେ ବକର ପରିତ୍ରାଣ ଅନ୍ନ ନଥିଲେ ପ୍ରାଣ ନାହିଁ ପ୍ରଜା ନଥିଲେ ରାଜା କାହିଁ ହେମନ୍ତ ପ୍ରଜା କର ଜମି ଶୁଣି ନଛନ୍ତି ପୃଥୁ ମନେ ବୋଲ ୟର୍ଣ୍ଣ କେ ହାରିଲା ତୁମ ଏତକୁ ତୁମକୁ ଏତେ ଦୁଃଖ ଦେଲା ଶୁଣି ବୋଲନ୍ତି ପ୍ରଜାଜନେ ଶୁଣି ରାଜନ ଶିରବନେ ଟୋକିତା ରାଜକ କାଳେ ଭୂମି ଗୁରୁ ରୂପ ବଳେ ରାତ୍ର ସକାଳେ ଶେଷେ ଖାଇ ଦିବସେ ସମୁଦ୍ର ଲୁଚାଇ ଆମ୍ବର ଶେଷେ ନିଜ ବଳେ ବସିଲା କୁଦାର ଅନଳେ ତାହାକୁ କେବେ ନ ଦେଖି ବନ୍ଧ ଦେଖି ହେମନ୍ତ ପ୍ରଜାବାକ୍ୟ ଶୁଣି ପୃଥିବୀ ଚାରି ମନେ ପୁଣି ଭୂମି ଜୀବନ ହାରିବାରେ ନିଜ ପତ୍ନୀ ଧରି କରେ ବାଳନୀ ବେଶୀ ଧନୁର୍ଗୁଣେ ତ୍ରିପୁର ମଧ୍ୟ ରୁଦ୍ର ଜନେ ଧରଣୀ ପୃଥୁ ଯେ ଦେଖି ଧାଇଁଲା ସମୁଦ୍ର ଉପେକ୍ଷୀ ଭୟ ଚାହିଁଲେ ଦିଶ ଦେଶ ମୃଗ ଯଶନେ ଯାଗତେ ପୃଥୁ ଧାମଣୀ କୋପମଣି ବେଶିତ ଅରୁଣ ଲୋଚନେ ହେରସଙ୍ଗାରୀ ଜନମୁଣି ଧାମଣୀ ପୃଥି ଧାଇଁ ଜଣେ ପୃଥି ପଳାଇ ଜଣେ ଜଣେ ପୃଥୁ ଧାମଣୀ ଚେଣେ ଚେଣେ ଦିଗ ଭୂମି ଶୂନ୍ୟ ପ୍ରସାଦ ମିଳିଲେ ଗଗନେ ସେ ଚାହାନ୍ତି ପୃଥୁ ଦେଖେ କେବା ବନି ପ୍ରାଣ ରଖେ ଦେବୀ ବେଲେ ବିଲାତ୍ର ସମନେ ମୃତ୍ୟୁର ଭୟ ପ୍ରାଣ ଜନେ କଳି ନ ପାରି ଦୁଃଖ ମନେ ମିଳିଲା ପୃଥୁ ସନ୍ନିଧାନେ କମ୍ପାଇ ଭୟ ବସୁନ୍ଧରୀ ପୃଥୁ ଚରଣେ ନମସ୍କାରେ ବୋଲାଇ ମଧୁର ବଚନ ଇସିତ ବିକଳ ବଦନେ ତୁମାର ଆଗ ଧର୍ମ ପିତା ଭୂତ ବଚଳ ସର୍ବଜ୍ଞାତ ପ୍ରାଣୀ ଭକ୍ତରେ ଜନ୍ମ କର ସୁନାଥ ପ୍ରାୟ ମତେ କର କୃପା ଜିজ্ঞাসা মতে কর অপরাধী নই মু তোর শ্রী গোবধ মুহি মলে কেশনে সম্বাদিবু বলে এক মারণে মিলিন্দ শিব অপদস স্ত্রীলোক অপরাধ কলে পঞ্চম